ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖିପାରୁଥିବେ ଆମ ଗାଁର ଅବସ୍ଥା କେମିତି ହେଇଛି। ଆପଣଙ୍କ ଏରିଆରେ ହେଇଛି କି ନାହିଁ, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଦେଖିପାରୁଥିବେ କେତେ ପାଣି। ନେକ୍ସଟ ବ୍ଲଗ୍ରେ ତ ମୁଁ ଦେଖେଇଥିଲି। ଏପଟେ ଆମ ଘରୁ ମାଛ ଧରିକି ପଳେଇ ଆସିଥିଲେ। ଯେହେତୁ ବର୍ଷା ଯୋଗୁଁ ମାଛ ବହୁତ ଆସୁଥିଲେ, ତ ଧରିଥିଲେ ମୋ କକା ଏକା। ଦେଖିପାରୁଥିବେ କେତେ ବର୍ଷାରେ ଆମେ ବୁଲିବା ପାଇଁ ଆସିଛୁ। ବହୁତ ପାଣି ଆଉ ଲୋକଙ୍କ ଘରେ ବି ପଶି, ଦେଖିପାରୁଥିବେ, ପୁରା ସମୁଦ୍ର ଭଳିଆ ଦେଖାଯାଉଛି। जिस पे रखे तुमने कदम। କଦମ ରଖି ରଖି କଦମ ବୁଡ଼ିଗଲାଣି ଆହୁରି। ତ ଛାଡ଼ନ୍ତୁ, ଦେଖିବା ଆମ ଘରର ପରିସ୍ଥିତି ଦେଖନ୍ତୁ। ହେଇନି କିଛି, ଇଏ ହେଇନି କିଛି। ଆଉ ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି। ଦେଖିପାରୁଥିବେ ଆମ ଘରର ପରିସ୍ଥିତି କ'ଣ ହେଇଛି। ବହୁତ ପାଣି ପଶିଯାଇଛି। ଆଗ ଅପେକ୍ଷା ବହୁତ ହି ଲୋକମାନେ ବହୁତ ହଇରାଣ ହେଇଛନ୍ତି। ଆଜି ରୋଷେଇ ବି ହେଇନି ବହୁତ ଲୋକଙ୍କ ଘରେ। ତ ଦେଖନ୍ତୁ, ଆମେ ଆସିଥିଲୁ ଟିକେ ବାଡ଼ିର ଅବସ୍ଥା ଦେଖିବା ପାଇଁ। ଏପଟେ ତ ପୁରା ଫୁଲ୍ ହେଇଥିଲା, ତ ଏବେ ଟିକେ କମିଯାଇଛି। ପାଣି ଆସିଲା, ଗୁଗୁଲି ପାଣିରେ ପଶିଗଲା। ତାକୁ ଦେଖିଲା, କୁନ୍ଥା ବି ପାଣିରେ ପଶିଗଲା, ବୁଡ଼ି ବି ଗଲା। डिप्रेशन। ହଉ, ସେ କଥା ଛାଡ଼ନ୍ତୁ। ଦେଖିପାରୁଥିବେ କେତେ ପାଣି। ତ ଆମେ ଏଇଠି ଆସିଥିଲୁ ଟିକେ ବୁଲାବୁଲି କରିବା ପାଇଁ। ଦେଖନ୍ତୁ, ଆମେ ବହୁତ ମଜାମସ୍ତି କଲୁ ସତ, କିନ୍ତୁ ବହୁତ ହି କଷ୍ଟରେ ଲୋକମାନେ ରହିଛନ୍ତି। ଦେଖିପାରୁଥିବେ, ଆମେ ସମସ୍ତେ ଯାଇକି ବାଡ଼ିର ପରିସ୍ଥିତି ଦେଖିଲୁ। ତ ଏଇଠି ଆମେ ଆସିଥିଲୁ। ତ ମୋ ଭାଇ ମୋର ଟିକେ ଭିଡ଼ିଓ ବନେଇଥିଲା ଏଇଠି। ହେଲେ ଆମ ଘର ସିନା ପକ୍କା ଘର, କିନ୍ତୁ ଲୋକଙ୍କ ଘର ମାଟି ଘର। ତାଙ୍କ ଘରେ କ'ଣ ଅବସ୍ଥା ହେଇଥିବ, ଦେଖିପାରୁଥିବେ କେମିତି। ଯଦି ଲୋକମାନଙ୍କର ଦୁଃଖ ବୁଝିପାରୁଥିବେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ବାଏ ବାଏ।